ଦୀର୍ଘ 2 ବର୍ଷ ହେବ ମୋହନ ମାଝୀ ସରକାର ଆସିଲା ବେଳେ ସେ ଯାହା ଯାହା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଘିଅ ମହୁରେ ଭସେଇ ଦେବୁ, ଲୋକମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ ଭାବରେ ତାଙ୍କୁ ନିଜ ପାଖକୁ ଆଣିବୁ। କିନ୍ତୁ ତାପରେ ଦେଖାଗଲା ଜୀବନ ଜୀବିକାର ଆଉ ଲୋକମାନଙ୍କର ନିର୍ଦ୍ଧାରଣ ହୋଇପାରୁନାହିଁ। ଲୋକମାନେ କେମିତି ବଞ୍ଚିବେ, ସେ କଥା କେହି ପ୍ରଶ୍ନ କରୁନାହିଁ। ସମସ୍ତଙ୍କ ପାଖରେ ପେ ଟାଇମ୍ ଆଭେଲ୍ ହେଉନି, ମୋବାଇଲକି ପଇସା ଯାଉନି, ଲୋକ ସମସ୍ତେ ବ୍ୟାଙ୍କରୁ ପଇସା ଉଠେଇ ପାରନ୍ତିନି। ଲୋକ ନିଜର ଜୀବିକା ଅର୍ଜନ ପାଇଁ ଯେତେବେଳେ ତାଙ୍କର ଲାଇବିଲିଟି ବଢ଼ୁଛି, ସେତେବେଳେ ମୋହନ ମାଝୀ ସରକାର ଆନନ୍ଦରେ ନିରାପଦରେ ସବୁ ଖଣିବାଲାଙ୍କଠୁ ପଇସା ଆଦାୟ କରି ନିରାପଦରେ ଜୀବନ ବିତାଉଛନ୍ତି। ଇଏ କି ପ୍ରକାର ମୁଖ୍ୟମନ୍ତ୍ରୀ, କି ପ୍ରକାର ସରକାର? ଆମେ ପଚାରିବାକୁ ଚାହୁଁ, ତୁମର ଗୁଣ୍ଡାଗର୍ଦ୍ଦି ଶାସନରେ ଏଇଗୁଡ଼ାକ ସବୁ ଚଳିବ କି? ତମେ ଲୋକଙ୍କ ପାଇଁ ନରମ ହୁଅ, ଲୋକଙ୍କ ପାଇଁ ନୀରବ ରୁହ। ଦୁଇଟା ଜିନିଷ କର। ଲୋକମାନଙ୍କ ପାଇଁ ନରମର ଭାବ ପୋଷଣ କର, ଲୋକଙ୍କ ପାଖରେ ନୀରବ ହୁଅ। ତମେ ଲୋକଙ୍କ ପାଖରେ କ'ଣ ରାହାଜାନି ଚଳଉଛ ସରକାର? ତମେ ଲୋକଙ୍କୁ କ'ଣ ଉତ୍ପାତ କରୁଛ? ଏଇ କ୍ଷେତ୍ରରେ ଆପଣ ଆସନ୍ତୁ, ଗୋଟିଏ କଥା ଆମେ ଯିବା। ସିଏମ୍ସିରେ ଗୋଟିଏ ଲୋକ ଆଜିକି 5 ବର୍ଷ ହେଲା ରହିଲେଣି। ସିଏ ଗୋଟେ, ତାଙ୍କ ନାଁ ହେଉଛି ଅତନୁ ସାମନ୍ତ। ସେ ସିଟି ଇଞ୍ଜିନିୟର ଭାବରେ ଜଏନ୍ କରିଛନ୍ତି ଏବଂ ସେ ଦୀର୍ଘ 5 ବର୍ଷ ଧରି ଖାଲି ଦୁର୍ନୀତି ପରେ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି। ସେ ଆଜିକି ବି ସେ ଏତେ ପ୍ରଭୁତ୍ୱ ଧନ ରଖିଛନ୍ତି ତାଙ୍କ ପାଖରେ, ଆପଣ ବିଶ୍ୱାସ କରିପାରିବେନି। ଆପଣ ମୋତେ କହିବାରେ ମୁଁ ଜାଣୁନାହିଁ, ମୁଁ ଏ ଲୋକଟାକୁ ବହୁତ ଆଗରୁ ଚିହ୍ନିଛି। ଏ ଅତନୁ ସାମନ୍ତ ଇଏ କେଉଁ କେଉଁଠି ଇଲିଗାଲି କନଷ୍ଟ୍ରକ୍ସନ୍ କରିବା ପାଇଁ ସବୁ ଜାଗାର ଇଭାଲୁଏସନ୍ ନ ହେଇ, ଜାଗା ଏଷ୍ଟିମେଟ୍ ନ ହେଇ ସେଠି ଘର କରିବାର ସୁଯୋଗ ଦିଆଯାଇଛି। ଆଜି ମନେ ରଖନ୍ତୁ, ସିଏ 100 କୋଟିରୁ ଉର୍ଦ୍ଧ୍ୱ ମାଲିକ ଏଇ ସିଏମ୍ସିର ଯିଏ ସିଟି ଇଞ୍ଜିନିୟର ଅତନୁ ସାମନ୍ତ। ଯଦି ଆପଣ ଜାଣିପାରୁଛନ୍ତି, ସରକାର କଣ ଜାଣିପାରୁନାହାନ୍ତି କି? ହେଁ? ଆପଣ ଜାଣିପାରୁଛନ୍ତି, ସରକାର କଣ ଜାଣିପାରୁନାହାନ୍ତି? ସରକାର ସବୁ ଜାଣନ୍ତି, ସରକାର ସବୁ ଜାଣନ୍ତି, କିନ୍ତୁ ପକ୍ଷପାତୀର ବିଚାରରେ ଆସନ୍ତି। ତାଙ୍କର ଜନସାଧାରଣଙ୍କର ରିଡ୍ରେସଲ ପ୍ରୋବ୍ଲେମ୍ ଦରକାର ନାହିଁ। ଜନସାଧାରଣ ଶୋଷିତ ହେବେ, ସରକାରୀ କର୍ମଚାରୀ ବହୁତ ଆରାମରେ ବଢ଼ିବେ। ତେଣୁ ଏବେ କ'ଣ କରାଯିବା ଦରକାର? ଏବେ ତୁରନ୍ତ ଯଦି ମୋହନ ମାଝୀ ସରକାର ହକ ବାପର ପୁଅ ହେଇଥାନ୍ତି, ଯଦି ଗୋଟିଏ ବାପର ପୁଅ ହେଇଥାନ୍ତି, ସେ ତୁରନ୍ତ ଏଇଭଳି ସିଟି ଇଞ୍ଜିନିୟରକୁ ଟର୍ମିନେଟେଡ଼ କରନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।